ଯନ୍ତ୍ରଣା ସହି ନପାରି ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛନ୍ତି କଳାହାଣ୍ଡିର ଝିଅ ମହିଳା। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ରେଗଡ଼ା ପଞ୍ଚାୟତ ବିଜା ପାଟି ଗାଁର 32 ବର୍ଷିଆ ଯଶୋଦା ସାହୁ ଗତ 8 ମାସ ହେଲା ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଶଯ୍ୟାଶାୟୀ ଥିବା ଯଶୋଦାଙ୍କ ପାଇଁ ଚିକିତ୍ସାର ସମ୍ବଳ ଅର୍ଥାତ୍ ଚିକିତ୍ସା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଆର୍ଥିକ ଅନଟନ ତାଙ୍କ ପାଇଁ ଚିକିତ୍ସାରେ ବାଧକ ସାଜିଛି। ଧାର କରଜ କରି ଚିକିତ୍ସା ପରେ ଏବେ ତାହା ମଧ୍ୟ କରିବା ଆଉ ସମ୍ଭବ ହୋଇପାରୁନି। ଏନେଇ ଅଗଷ୍ଟ 28 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ନିବେଦନ ସେ କରିଥିଲେ। ଏହାପରେ ରେଡ୍କ୍ରସ୍ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଏବେ ସୁଦ୍ଧା ସହାୟତା ତାଙ୍କୁ ମିଳିପାରୁନି। ତେଣୁ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଆବେଦନ କରିଛନ୍ତି। ଏବଂ ସଂଯୋଗ ବଶତଃ ଏ ଦିଗ ମଧ୍ୟ ଆଜି ସାମ୍ନାକୁ ଆସୁଛି। ଆଜି ମାନ୍ୟବର ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଶୁଣାଣି କରିବାକୁ ଯାଉଛନ୍ତି। ରାଇଟ୍ ଟୁ ଡାଏ ୱିଥ୍ ଡିଗ୍ନିଟି ଏଭଳି ଏକ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପାଞ୍ଚ ଜଣିଆ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଜଷ୍ଟିସ୍ ଦୀପକ ମିଶ୍ର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ସେ ମଧ୍ୟ ଏହି ଖଣ୍ଡପୀଠରେ ରହିଛନ୍ତି। ଏହି ମାମଲାରେ ସିଏ ମଧ୍ୟ ଶୁଣାଣିରେ ସାମିଲ ହେବେ। ପୂର୍ବରୁ ଯଦି ଦେଖିବା 2014 ମସିହାରେ ମଧ୍ୟ ଏ ବାବଦରେ ଆବେଦନ ହୋଇଥିଲା। 2014 ଫେବୃଆରୀ ମାସରେ ଏ ବାବଦରେ ଆବେଦନ ହୋଇଥିଲା ଏବଂ ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ଏକ ପ୍ରକାର ଶୁଣାଣି ମଧ୍ୟ ସାମ୍ନାକୁ ଆଣିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହାକୁ ଅନୁମତି ଦିଆଯାଇନଥିଲା। ଏବଂ ପୁରା ବିଶ୍ୱରେ ଯଦି ଦେଖିବା ପ୍ରଥମ ଦେଶ ଭାବେ 2016 ନେଦରଲ୍ୟାଣ୍ଡରେ ଏଭଳି ପ୍ରଥା ପ୍ରଚଳିତ ହୋଇଥିଲା, ଅନୁମତି ଦିଆଯାଇଥିଲା ଇଚ୍ଛା ମୃତ୍ୟୁ ପାଇଁ। ବର୍ତ୍ତମାନ ଏ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି ତା ଉପରେ ମଧ୍ୟ ସାରା ଦେଶର ନଜର ରହିଛି।